ଔଷଧ ଦୋକାନରେ ପୌରସଂସ୍ଥା ଓ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଆବଶ୍ୟକ ପଦକ୍ଷେପ। COVID-19 ସଂକ୍ରମଣକୁ ରୋକିବା ପାଇଁ ମେଡିସିନ୍ ଦୋକାନ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନଗୁଡ଼ିକରେ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ମେଡିସିନ୍ ଦୋକାନରେ ଭିଡ଼ କମାଇବାକୁ ଯାଜପୁର ରୋଡ୍ ଅଞ୍ଚଳରେ ଥିବା ସମସ୍ତ ଔଷଧ ଦୋକାନରେ ପୌରସଂସ୍ଥା ଓ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଅତିରିକ୍ତ SP ରାଜକିଶୋର ଦୋରା, ପ୍ରମୁଖ ପୋଲିସ ପ୍ରଶାସନ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଏହାକୁ ତଦାରଖ କରୁଛନ୍ତି। ଲୋକମାନେ ଔଷଧ କ୍ରୟ କରିବା ସମୟରେ କିପରି ପରସ୍ପର ମଧ୍ୟରେ ଦୂରତ୍ୱ ବଜାୟ ରଖିବେ ସେ ନେଇ ଦୋକାନ ସମ୍ମୁଖରେ ନିର୍ଦ୍ଦିଷ୍ଟ ବ୍ୟବଧାନର ଛିଡ଼ା ହୋଇ ରହିବାକୁ ଚୂନଖଡ଼ି ସାହାଯ୍ୟରେ ବୃତ୍ତ ଅଙ୍କାଯାଇଛି। ଏହାଦ୍ୱାରା କରୋନା ବା COVID-19 ସଂକ୍ରମଣକୁ ରୋକାଯାଇ ପାରିବ ବୋଲି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ସମଗ୍ର ଜିଲ୍ଲାରେ ଲକଡାଉନ୍ କାର୍ଯ୍ୟକାରୀ କରାଯାଇଥିବାରୁ ଯେଉଁମାନେ ଏଥିରେ ଆଇନ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ କଳିଙ୍ଗନଗର ଅତିରିକ୍ତ SP କହିଛନ୍ତି। ସେ ପ୍ଲେଟ୍ ତ ମଝିରେ ଠିଆ ହେଇଛି, 5-5 ମିନିଟ୍ରେ ଗୋଟେ ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଏକଦମ ମେଣ୍ଟେନ୍ କରିବ। ଠିକ୍ ଠିକ୍, କମ୍ପଲସରି ଏଟା ଆଜ୍ଞା। ଆଉ ହ୍ୱାଇଟ୍ ପ୍ୟାଣ୍ଟ କରିବେ, ପରମାନେଣ୍ଟ ମାର୍କିଂ କରିବେ, ହ୍ୱାଇଟ୍ ପ୍ୟାଣ୍ଟ ଆଣି ପରମାନେଣ୍ଟ ମାର୍କିଂ କରିବେ। ଓକେ, ସେମାନେ ପଡ଼ିଯିବ ତାପରେ ବାସ୍। ଆଉ ଗୋଟେ କିଛି ମହା ଠାକୁ ହବା ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ଖବର, ONA ଖବର।